ଜଣେ ବାପା ଥିଲେ, ସେ ତାଙ୍କ ଛୋଟ ଝିଅକୁ ଭାରି ଭଲ ପାଉଥିଲେ, ତା ପାଇଁ ସବୁବେଳେ ନୂଆ ନୂଆ ଖେଳନା ଆଣନ୍ତି। ଝିଅଟି ପଚାରେ ଯେ ବାପା ଖେଳନା କେଉଁଠୁ ଆଣିଛ, ସେ କୁହନ୍ତି ତୋ ପାଇଁ ପରୀ ରାଇଜରୁ ଖେଳନା ନେଇକି ଆସୁଛି। ଯେତେବେଳେ ସେ ଖାଏନି, ତା ବାପା ତାକୁ ବୁଝେଇକି ଖୁଆଇ ଦିଅନ୍ତି। ଯେତେବେଳେ ସେ ବହୁତ କାନ୍ଦେ, ତା ବାପା ତା ଆଖିରୁ ଲୁହ ପୋଛିକି ବୁଝେଇ ଦିଅନ୍ତି। କିନ୍ତୁ ହଠାତ୍ ଦିନେ ତା ବାପା କୁଆଡ଼େ ଉଭାନ ହେଇଗଲେ। କିଛି ଦିନ ପରେ ଝିଅଟି ବହୁତ ଜୋରରେ ଜିଦ୍ କଲା, ଖାଇଲାନି। ତା ମା ତାକୁ ବାଡ଼େଇଲେ, ସେ ବହୁତ ଜୋରରେ କାନ୍ଦିଲା। ରାତିରେ ତା ମା ତାକୁ ପଚାରିଲେ, ମା ତୁ ଖାଉନଥିଲୁ କ'ଣ ପାଇଁ? ନା ମା, ମୋତେ ତ ଭୋକ ଜୋରରେ ଲାଗୁଥିଲା, କିନ୍ତୁ ମୁଁ ଏଇଆ ଭାବିକି ଖାଉନଥିଲି, କାଳେ ମୋ ବାପା ଆସିକି ମୋତେ ବୁଝେଇକି ଖୁଆଇ ଦେବେ। ତୋ ମାଡ଼ ବି ମୋତେ ଏତେ ଜୋରରେ କାଟିନି, କିନ୍ତୁ ମୁଁ ଏଇଆ ଭାବିକି ଜୋରରେ କାନ୍ଦୁଥିଲି, କାଳେ ମୋ ବାପା ଆସିକି ମୋ ଆଖିରୁ ଲୁହ ପୋଛିକି ମୋତେ ବୁଝେଇ ଦେବେ। ହେଲେ ବାପା ଆସୁନାହାନ୍ତି, କୁଆଡ଼େ ଯାଇଛନ୍ତି? ତା ମା କହିଲେ, ସେ ବା ଯାଇଛନ୍ତି ତୋ ପାଇଁ ପରୀ ରାଇଜରୁ ଖେଳନା ଆଣିବା ପାଇଁ। କିନ୍ତୁ ଏ କଥା କେବେ ବି କହିଲେନି ଯେ ତା ବାପା ପରୀ ରାଇଜକୁ ତ ଯାଇଛନ୍ତି, ହେଲେ ସେଠୁ ଆଉ କେବେ ଫେରିକି ଆସିବେନି।